ବିନା ତେଲରେ ଏଗ ଅମଲେଟ ଖାଇଲୁ, ପୁଣି ଟେଷ୍ଟ ବି ପୁରା ବୋବାଲ ଥିଲା। ମାଲିକ, ଆଜି ହଠାତ୍ 4ଟା ବେଳେ ଇଚ୍ଛା ହେଲା ଟିକେ କଣ ହେଲ୍ଦି ହେଲ୍ଦି ଜିନିଷ ଟ୍ରାଏ କରିବାକୁ। ତାପରେ କଣ, ସିଧା ପଳେଇ ଆସିଥିଲୁ ମାର୍କେଟ। ଆଗେ ପିଇ ଦେଇଥିଲୁ ଗୋଟେ mix fruit juice. Mix fruit juice ପିଇକି ପୁରା ପେଟ ଶାନ୍ତି, ଆତ୍ମା ତୃପ୍ତି ହେଇଗଲା। ଆଉ ସେତିକିରେ କଣ କାମ ଚଳିବ? ତାପରେ ସିଧା ସିଧା ପଳେଇ ଆସିଥିଲୁ ଟିକେ ବାର ଭଜା ଖାଇବାକୁ। ଆଉ ଭାଇ ଆମର ଡେରି ନ କରିକି ସାଙ୍ଗେ ସାଙ୍ଗେ ସବୁ ବାର ଭଳିଆ ଭାଜି ଦେଇକି ଆମ ହାତକୁ ବଢେଇ ଦେଲେ। ଟେଷ୍ଟ ବି ପୁରା ବୋବାଲ ଥିଲା। ଆଉ ତାପରେ ବାର ଭଜା ଖାଉ ଖାଉ ଦେଖା ଯାଇଥିଲା ଆମର ଜିଗ୍ରି ସାଙ୍ଗ। ଆଉ ସିଏ କୋଉ ଛାଡିବା ପାଟି ଯେ, ସିଏ ବି ଆମ ସହିତ ଦବେଇକି ବାଢିଲା। ଆଉ ଭାଇ ଆମର ସେତିକିରେ କଣ ମନ ଶାନ୍ତି, ଆତ୍ମା ତୃପ୍ତି କଲେ? ସିଏ ପୁଣି କହୁଛନ୍ତି, ଚାଲ ଟିକେ ନନଭେଜ ଖାଇବା। ଆଉ ଏକରେ ମୁଁ ଆଜି ଭାବିଥିଲି ହେଲ୍ଦି ଫୁଡ ଖାଇବି, ଆଉ ଭାଇ ଆମର ତ ଜିମ୍ ଯାଉଛି, ସିଏ କହୁଛି ମୁଁ ବି ହେଲ୍ଦି ଖାଇବି। କିନ୍ତୁ ଆମ ଏରିଆରେ କୋଉଠି ନନଭେଜ ଆଇଟମ ର ହେଲ୍ଦି ଫୁଡ ମିଳିବ ଯେ? ତଥାପି ବହୁତ ଦୋକାନ ବୁଲିଲୁ କି ବିନା ତେଲରେ କିଏ ଅମଲେଟ ବନେଇକି ଦେଇପାରିବ। ଲାଷ୍ଟରେ ଭାଇ ଆମର ରାଜି ହେଇଦେଲେ। ଆଉ ଭାଇ ଆମେ ସାଙ୍ଗେ ସାଙ୍ଗେ ଅଣ୍ଡାକୁ ଅଣ୍ଡା ବାଡେଇ ଦେଲେ, ଏଗ ଅମଲେଟ ସାଙ୍ଗେ ସାଙ୍ଗେ ରେଡି କରିକି ଆମ ହାତକୁ ବଢେଇ ଦେଲେ। ପୁରା ଟେଷ୍ଟ ବି ପୁରା ବିନା ତେଲ ଅନୁସାରେ ବୋବାଲ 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 ଥିଲା। ତମେ ଆଉ ଡେରି କାଇଁ କଲ? ଜଲ୍ଦି ଜଲ୍ଦି ମୋର 2000 ଫଲୋଅର୍ସ ଟା କମ୍ପ୍ଲିଟ କର।